ଗୋଟିଏ ଯାତ୍ରୀବାହୀ ବସ୍ ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ଓ ଅନ୍ୟ 2 ଜଣ ଅତି ଗୁରୁତର ହୋଇଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଥାନା ଛକ ନିକଟରେ। ଶ୍ରୀ ଗଣେଶ ନାମକ ଏକ ଘରୋଇ ବସ୍ ଚନ୍ଦନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ବାଇକ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭୋଗରାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ମୃତ ଯୁବକ ଜଣକ ହେଉଛନ୍ତି ଗମ୍ଭାରିଆ ଗ୍ରାମର କାଳୀଚରଣ ସେନାପତିଙ୍କ ପୁଅ ଗୌତମ ସେନାପତି। ଆଉ ଗୁରୁତର ହୋଇଥିବା 2 ଜଣ ଯୁବକ ବିନ୍ଧା ପଦ୍ମପୁର ଗ୍ରାମର କମଳାକାନ୍ତ ରାଜଙ୍କ ପୁଅ ହରେକୃଷ୍ଣ ରାଜ ଓ କାହ୍ନୁଚରଣ ପଣ୍ଡାଙ୍କ ପୁଅ ସଞ୍ଜୟ ପଣ୍ଡା। ପରେ ଦୁର୍ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯାତ୍ରୀବାହୀ ବସ୍ ଓ ବାଇକ୍କୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ତୁରନ୍ତ ଗୋଟେ ରିକ୍ସା ଫିକ୍ସାରେ ଉଠେଇ ଦିଅନ୍ତୁ ହସ୍ପିଟାଲ। ଡ୍ରାଇଭର ବି ଏପଟୁ ସାର୍ ନେଇ ଆସିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।